Hello friends, welcome back to my channel. ଆଜି ମୁଁ ଏ ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇ ଆସିଛି ପାଞ୍ଚଟି କିଚେନ୍ ଟିପ୍ସ। ସବୁ ଗୃହିଣୀମାନଙ୍କ ପାଇଁ କିଚେନ୍ ଟିପ୍ସ ବହୁତ ଦରକାରରେ ଆସିବ ଆଉ କିଚେନ୍ର କାମ ବି ବହୁତ ସହଜ ହୋଇଯିବ। ତ ଆପଣମାନେ ଏଇ ଟ୍ରିକ୍ସ ଆଣ୍ଡ ଟିପ୍ସକୁ ଫଲୋ କରନ୍ତୁ ଆଉ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାଷ୍ଟ ଟିପ୍ସ ହେଉଛି, ଆମେ ସାଧାରଣତଃ ନେଲ୍ କଟର୍ ୟୁଜ୍ କରିଥାନ୍ତି। ତ ନେଲ୍ କଟର୍ରୁ ଆମର ଯେତେବେଳେ ଦାଢ଼ ମରିଯାଏ, ଆମେ ସେଇଟାକୁ ଫିଙ୍ଗି ଦେଇଥାଉ। ଆମକୁ ଲାଗେ କି ଏଇଟା ତ ଆଉ କିଛି କାମରେ ଆସିବନି, ସେଥିପାଇଁ ଆମେ ଫୋପାଡ଼ି ଦେଇଥାଉ। କିନ୍ତୁ ତାକୁ ଆମେ ନ ଫୋପାଡ଼ିକି ଆଉ ଥରେ ବି ୟୁଜ୍ କରିପାରିବେ। ଆପଣଙ୍କ ଘରେ ପ୍ରାୟତଃ ମେଡ଼ିସିନ ଖୋଳ ଥାଏ। ତ ମେଡ଼ିସିନ ଖୋଳଟା ବହୁତ ହାର୍ଡ଼ ଥାଏ। ତ ସେଇ ଖୋଳରେ ଆମେ କ'ଣ କରିବା କି ତାକୁ ନଖ ଯେମିତି କାଟୁଛନ୍ତି, ସେଇଭଳିଆ ଟିକେ କଟ୍ କଟ୍ କରିବେ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଯେମିତି କରୁଛି, ଆପଣମାନେ ଏଇଭଳିଆ କାଟି ନିଅନ୍ତୁ ନେଲ୍ କଟର୍କୁ। ଦେଖିବେ, ପୁରା ପୁରା ନୂଆ ବେଳେ ଯେମିତି ଦାଢ଼ ଥିଲା, ପୁରା ସେଇଭଳି ଭାବରେ ଦାଢ଼ ହେଇଯିବ। ତ ଆଶା କରୁଛି ଆପଣଙ୍କୁ ଏଇ ଟ୍ରିକ୍ସଟି ବହୁତ ଭଲ ଲାଗିଥିବ। ତ ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ତ ଆମେ ଯେତେବେଳେ ସଜନା ଶାଗ ତୋଳିକିରି ଆଣିଥାଉ, ଏଇଟା ମାନେ ଛଡ଼େଇବା ବହୁତ କଷ୍ଟ ହୋଇଥାଏ, ମାନେ ବହୁତ ଟାଇମ୍ ଲାଗିଥାଏ ଆଉ ଭଲସେ ବି ଛାଡ଼ି ନଥାଏ। ଟିକେ ଟିକେ ତା'ର ଡାଙ୍ଗ ରହିଯାଇଥାଏ, ଯେଉଁଟାକି ଖାଇଲା ବେଳେ ଦାନ୍ତରେ ପଶିଯାଇଥାଏ ଆଉ ସେଇଟା ଭଲ ଲାଗେନି ଖାଇବା ପାଇଁ। ଆମେ କ'ଣ କରିବା କି ଗୋଟେ ଜାଲି ଚଟୁ ନେବା। ତାର ଯେଉଁ କଣାରେ, ଦେଖନ୍ତୁ ମୁଁ ଯେମିତି କରୁଛି, ପୁରା ଏଇଭଳି ଭାବରେ ଆପଣ କରନ୍ତୁ। ବହୁତ ସହଜରେ ସଜନା ଶାଗ ଛାଡ଼ିଯିବ ଆଉ ପୁରା ଗୋଟି ଗୋଟି ହେଇକି ପତ୍ର ରହିବ। ତ ଯଦି ଏଇ ଟ୍ରିକ୍ସଟି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ତ ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ତ ନେକ୍ସଟ ଟିପ୍ସରେ ମୁଁ ଆପଣମାନଙ୍କୁ ଦେଖାଉଛି ମହୁ। ମହୁରେ ସାଧାରଣତଃ ଜନ୍ଦା ବା ପିମ୍ପୁଡ଼ି ହେଇଯାଇଥାଏ। ମହୁ ଦେଖନ୍ତୁ, ମହୁ ଖୋଳରେ, ମାନେ ମହୁର ଯେଉଁ ଡବା ଆମେ ୟୁଜ୍ କରିଥାଉ, ତା ସାଇଡ଼୍ ସାଇଡ଼୍ରେ ଜନ୍ଦା ଆଉ ପିମ୍ପୁଡ଼ି ଲାଗିଯାଇଥାଏ। ତ ଜନ୍ଦା ପିମ୍ପୁଡ଼ି ନ ଲାଗିବା ପାଇଁ ଆପଣମାନଙ୍କୁ ମୁଁ ଗୋଟେ ଟ୍ରିକ୍ସଟେ ବତାଉଛି। ଆପଣମାନେ କ'ଣ କରିବେ କି ସୋରିଷ ତେଲ ନେବେ, ଏମିତି ତା ସାଇଡ଼୍ରେ ସବୁଆଡ଼େ ଏମିତି ସୋରିଷ ତେଲ ଲଗାଇ ନେବେ। ଦେଖିବେ, ଯେତେବେଳେ ଜନ୍ଦା ଆଉ ପିମ୍ପୁଡ଼ି ଚଢ଼ିବେ, ସେମାନେ ଖସିଯିବେ ଆଉ ଜନ୍ଦା ପିମ୍ପୁଡ଼ି ବି ଲାଗିନଥାଏ ସୋରିଷ ତେଲ, କାହିଁକିନା ସୋରିଷ ତେଲଟା ବହୁତ କଡ଼ା ଥାଏ, ସେଥିପାଇଁ ଜନ୍ଦା ପିମ୍ପୁଡ଼ି ଲାଗିନଥାନ୍ତି। ତ ଆପଣମାନେ ଏଇ ଟ୍ରିକ୍ସଟା ଫଲୋ କରନ୍ତୁ, ଆପଣମାନଙ୍କର ନିହାତି କାମରେ ଆସିବ। ତ ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ତ ଆମେମାନେ ଯେତେବେଳେ ନୂଆ ଚୁଡ଼ି କିଣିଥାଉ, ଗୋଟେ ଗୋଟେ ଚୁଡ଼ି ନା ଆମ ହାତକୁ ହୋଇନଥାଏ। ତ ସେଇଟା ଆମେ କ'ଣ କରିବା କି କେମିତି ଆମେ ସହଜରେ ପିନ୍ଧିପାରିବା? ତ ଆମେ ତାକୁ କ'ଣ କରିବା କି ଗୋଟେ ଜରି ନେଇଯିବା, ତାକୁ ଭଲ ଭାବରେ ଏମିତି ଲକ୍ କରିନେବା। ତାପରେ ଆମେ ଆରାମସେ ଚୁଡ଼ିକୁ ପିନ୍ଧିପାରିବା। ଦେଖନ୍ତୁ, ମୁଁ କେତେ ସହଜରେ ପିନ୍ଧିପାରିଲି। ଏମିତି କରିବା ଦ୍ୱାରା ମାନେ ହାତ ଆଉ କାଟି ନଥାଏ। ନହେଲେ ଆଉ ଗୋଟେ ଟିପ୍ସ ବି ଆପଣମାନେ ଆପ୍ଲାଏ କରିପାରିବେ। କିଛି ଭେସଲିନ୍ ନେଇଯିବେ ବା କିଛି ତେଲ ନେଇଯିବେ, ତେଲ ହାତରେ ଲଗାଇ ନେବେ। ଲଗାଇ ସାରିଲା ପରେ ଚୁଡ଼ି ଲଗାଇବେ, ତ ଆରାମସେ ଏଇଟା ମାନେ ପଶି ଯାଇଥାଏ ହାତରେ, ତ ଆମକୁ ଆଉ ବେଶୀ କଷ୍ଟ ହୋଇନଥାଏ। ତ ଆଶା କରୁଛି ଏଇ ଟିପ୍ସଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ଆମେ ସାଧାରଣତଃ ପିଆଜ ୟୁଜ୍ କରିଥାଉ। ପିଆଜ ଯେତେବେଳେ ଆମେ କାଟିଥାଉ, ଆମର ଆଖି ବହୁତ ପୋଡ଼ିଥାଏ ବା ଲୁହ ଆସିଯାଏ ଆଉ ସାଇଡ଼୍ରେ ଯେଉଁମାନେ ବସନ୍ତି, ସେମାନଙ୍କ ଆଖିରେ ବି ଲୁହ ଆସିଯାଏ। ତ ଆମେ କ'ଣ କରିବା କି ଯେତେବେଳେ ଆମେ ପିଆଜ କାଟୁଛେ, ତାକୁ ଭଲ ଭାବରେ, ଦେଖନ୍ତୁ ମୁଁ ଯେମିତି କାଟୁଛି, ଏମିତି କାଟି ନେବେ ଆଉ ତା ଉପର ଅଂଶଟାକୁ ବି ଏମିତି କାଟି ନେବେ, ଯାହାଦ୍ୱାରା କି ଆମର ପିଆଜ ପୁରା ସାଇଜ୍ ସାଇଜ୍ ହୋଇକରି କଟିବ ଆଉ ଆରାମସେ ସେଇଟା ବି ଫିଟିଯିବ। ତାପରେ ଆମେ କ'ଣ କରିବା, ଗୋଟେ ଲେମ୍ବୁ ନେଇଯିବା, ତାର ଗୋଟେ ଫାଳ କାଟି ନେବା। ସେଇ ଫାଳକୁ ଆମେ କ'ଣ କରିବା, ଯେଉଁଥିରେ ଆମେ କାଟୁଛେ ସେଇଠି ଟିକେ ଲଗେଇ ନେବା ତଳେ, ପ୍ଲେଟ୍ରେ ହେଉ ବା ଚପରରେ ହେଉ। ତାପରେ ଆମେ ପିଆଜ କାଟିବା। ଦେଖିବେ, ଆଖି ଜମା ବି ପୋଡ଼ିବନି। ତ ଆଖି ପୋଡ଼ିବନି ବା ଲୁହ ଆସିବନି, ବହୁତ ସହଜରେ ପିଆଜ କାଟିଯିବ। ତ ପିଆଜ କାଟିଲା ବେଳେ ବହୁତ ଲୁହ ଆସିଥାଏ ଆଉ ବହୁତ ଚିଡ଼ଚିଡ଼ା ବି ଲାଗେ ପିଆଜ କାଟିବା ପାଇଁ। ତ ଏଇ ଟିପ୍ସଟା ଆପଣ ଫଲୋ କରନ୍ତୁ, ବହୁତ ସହଜରେ ପିଆଜ କାଟି ହେବ। ତ ଆଶା କରୁଛି ମୋର ଏଇ ଟିପ୍ସ ଗୁଡ଼ିକ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ, ସେୟାର କରିବେ ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ରହୁଛି।